ଭଲ ତ? ସୁନ୍ଦରଗଡ଼ି କଥାନି ଭଲ ଲାଗୁଛେ ତ? ନିଶ୍ଚୟ ଲାଗୁଥିବା ନାଇଁ କି? ତ ଠିକ୍ ଅଛି, ଆଜ ଗୋଟେ କଥାନି ଶୁଣମା। କଥାନିର ନାଁ ହେଲା କୁଢ଼ିଆ ପୁଅ। ବୁଝିଲ ପିଲେ, ଏ ଦୁନିଆ ସବୁ କରମର ଖେଲା, କରମ ନୁ ସୁଖ ଦୁଃଖ, କରମର ବୋଲେ ସରଗ ନରକ, ଜାଣିଥିବୁ ମହାମୁରୁଖ। ତ ପିଲାମାନେ ଆସ ଶୁଣମା କଥାନି କୁଢ଼ିଆ ପୁଅ। ଗୋଟେ ସହର ଥି ଧନୀ ଲୋକଟେ ରହୁଥିଲା। ପରିବାର ବୋଇଲେ ପତି ପତ୍ନୀ ଆଉ ତାର ପୁଅ। ହେଲେ ତାର ପୁଅ ବିଶୁ ବଡ଼େ କୁଢ଼ିଆ, ଲେକିନ୍ ଧନୀ ଲୋକଟା ବହୁତ କମିହା ପରିଶ୍ରମୀ ଥିଲା। ସେ ବଢ଼େ ସକାଳୁ ଉଠିକରି ଗାଧି ବୁଢ଼ି ସାରି ଶିବ ମନ୍ଦିର ଦର୍ଶନ କରୁଥିଲା। ମନ୍ଦିରନୁ ତାର ଫାର୍ମ ହାଉସ୍କେ ଯାଉଥିଲା, ତାରପରେ ଦୋକାନ ଯାଇକରି ବ୍ୟବସାୟ ସମ୍ଭାଳୁଥିଲା। ହେଲେ ତାର ପୁଅର କୁଢ଼ିଆ ପାଇଁ ଦେଖିକରି ତାକେ ଜମା ଭଲ ନି ଲାଗୁଥିଲା। ବେଟା ବିଶୁ, ସକାଳ ହେଲାନ, ଜଲ୍ଦି ଉଠବେ ବେଟା, ଚଲ ଫାର୍ମ ହାଉସ୍ ଯିମା ଆଉ ମତେ କାମ ଥି ଟିକେ ହେଲ୍ପ କରବୁ। ଏଖନ୍ ନାଇଁ ଉଠ ବାପା, ମତେ ଆଉ ଘଣ୍ଟେ କେତେ ଶୋଇକ୍ ଦିଅ, ଝୁମା ଲାଗୁଛେ। ଧନୀ ଲୋକଟା ମନେ ମନେ ଦୁଃଖ କରି ତାର ଫାର୍ମ ହାଉସ୍କେ ଗଲା। ଏନ୍ତା କେତେ ଦିନ କାମ କରଲା ପରେ ଧନୀ ଲୋକ ଦୁର୍ବଳ ଅନୁଭବ କରଲା। ତାହାକେ ଦିନେ ବେମାର ହେଇଗଲା ଆଉ ସେ ବେମାର ଥି ପଡ଼ିକରି ଦିନେ ମରିଗଲା। ବାପାର ମୃତ୍ୟୁ ପରେ ବିଶୁ ବିଜନେସ୍ ଉପରେ ମୋଟାମୋଟି ଧ୍ୟାନ ନି ଦେଲା। ଆସ୍ତେ ଆସ୍ତେ ବିଜନେସ୍ ବୁଡ଼ି କରି ଲାଗଲା। ବିଜନେସ୍ ବୁଡ଼ବାର ଦେଖି ତାର ବିଧବା ମା ବିଶୁକେ କହିଲା, ବିଶୁ ବେଟା, ଆମର ବିଜନେସ୍ ପୁରାପୁରି ଡାଉନ୍ ହେଇଗଲାନ ବେଟା, ତୁଇ ବାବୁ କିଛି ଗୋଟେ କର। ତ ମୁଇଁ ଏଠି କାଣା କରିପାରିବି ମା, ମୋର୍ ନେ ତ ବିଜନେସ୍ ନଲେଜ୍ ନିନ, ମୁଇଁ ତ କେବେ ବି ଫାର୍ମ ହାଉସ୍ ନି ଯାଇ, ଦୋକାନର କଥା ଜାନିନି। ତୁଇ ଗୋଟେ କାମ କର ବେଟା, ତୋର ଅଜା ଆରପଡ଼ାଥି ରହେସନ୍, ତାହାକର୍ ନେ ବିଜନେସ୍ ନଲେଜ୍ ଅଛେ, ଯା ବାବୁ ତାହାକର୍ନୁ ପଚାରି ବୁଝିଆ ତ, ସେ ନିଶ୍ଚୟ ତତେ କିଛି ହେଲ୍ପ କରବେ। ଠିକ୍ ଅଛେ ମା, ମୁଇଁ କାଲ୍କେ ତାହାକର୍ ନେ ଯିବି। ତାର ଆର ଦିନେ ବିଶୁ ତାର ଅଜାନିକେ ଗଲା। ଜୁହାର ଅଜା। ବୋଲେ ଥା ନାତି, କେନ୍ତା ଭଲ୍ ଅଛୁ ତ? କାଁ କହିବି ଅଜା, ବାପାଙ୍କର ମରିଗଲା ପରେ ଆମର ବିଜନେସ୍ ବହୁତ ଲସ୍ ଚଲୁଛେ। ମା ମତେ ତମନେ ପଠେଇଛନ୍ କିଛି ଜାନବାର୍ ଲାଗି, ଟିକେ ତମେ ବତାଅ ତ ଅଜା, ଟିକେ ହେଲ୍ପ କର। ତୋର ମା ରାଇଟ୍ କଥା କହିଛି, ତୁଇ ଠିକ୍ ମୋର୍ ନିକେ ଆଇଛୁ, ମୋର୍ ନେ ତୁମର ବିଜନେସ୍ର ସଲ୍ୟୁସନ୍ ଅଛି। ଅଜା କହ, ଜଲ୍ଦି ଜଲ୍ଦି କହ ତ। ତୁଇ ଗୋଟେ କାମ କରିବୁ, ତୋର ବାପା ଯେନ୍ କାମ କରୁଥିଲେ, ବଡ଼େ ସକାଳୁ ଉଠିଯିବୁ, ଗାଧି ବୁଢ଼ି କରି ପହଲା ଶିବ ମନ୍ଦିର ଯିବୁ, ସେନୁ ବିଜନେସ୍ ଦେଖିବୁ, ସବୁ ଫାର୍ମ ହାଉସ୍ ଦୋକାନ ବୁଲି କରି ଆସିବୁ, ଆଉ ଇ କାମଟା ସବୁଦିନ କରିବୁ। ଠିକ୍ ଅଛେ ତ ଅଜା, ତୁମେ ଯାହା ଯାହା କହିଲ ସବୁ କାମ କରିବି। ଆର ଦିନ ସକାଳୁ ସୂର୍ଯ୍ୟ ଉଦବାର ଆଘୁ ବିଶୁ ଗାଧି ବୁଢ଼ି କରି ମନ୍ଦିର ଗଲା। ତାର ଠାନୁ ଫାର୍ମ ହାଉସ୍ ଦୋକାନ ଘର ସବୁଆଡ଼ୁ ବୁଲି ଆସିଲା, ବୁଝି ଆସିଲା। ଏନ୍ତା କିଛି ଦିନ ଗଲା ପରେ ଲେବର ମାନେ କୁହାକୁହି ହେଲେ, ନେବୁ ମାଲିକ ତ ସବୁଦିନେ ଭୋର ସକାଳୁ ଆସିକରି କାମ ସବୁ ଦେଖିକରି ଯାଉଛି, ଦେଖୁଛୁ ତ? ଆଉ ହେରା ଫେରି କରିନି ହେରେ ବାବା। ହଁ ତୁଇ ହଁ ତୁଇ ଠିକ୍ କହିଲୁ, ନିହେଲେ ଦିନେ ନା ଦିନେ ଆମେ ଧରା ପଡ଼ିଯିମା ବାବୁ। ସବୁ ନୌକର ଚାକର ଦେଖିଲେ ବିଶୁ ସବୁଦିନ ଆଉଛେ, ଫାର୍ମ ସବୁ ବୁଲିକରି ଯାଉଛେ, ଦୋକାନର ହାଲ ବୁଝୁଛେ, ତ ସଭେ ସତର୍କ ହେଇଗଲେ। ହେରାଫେରି ଲୁକାଚୁରା ସବୁ ବନ୍ଦ ହେଇଗଲା। ଆସ୍ତେ ଆସ୍ତେ ଫେର୍ ବିଜନେସ୍ ବଢ଼ିଗଲା। ବିଶୁ ଘରେ ଫେର୍ ଧନୀ ହେଇଗଲେ। ମା ଆମେ ଫେର୍ ଧନୀ ହେଇଗଲା, ଅଜା ଯେନ୍ତା ବତାଲେ ହେନ୍ତା କରଲି। ବାବା ଅଜାର ବହୁତ ବୁଦ୍ଧି ଅଛେ ନା କିନି? ହଁ ବିଶୁ ତୁଇ ଠିକ୍ କହିଲୁ, ତୁଇ ତୋର ଅଜାନିକେ ଯାଇକରି ଟିକେ ଧନ୍ୟବାଦ ଦେଇକି ଆସବାର୍ କଥା। ବିଶୁ ତାର ଅଜାନିକେ ଗଲା। ଅଜା ଆମର ବିଜନେସ୍ ବଢ଼ିଗଲା, ଏସବୁ ତୁମର ଲାଗି ହେଲା ଅଜା। ନାଇଁ ଗୋ ନାତି, ଇଟା ମୋର୍ ଲାଗି ନୁହେଁ, ତୋର୍ ଲାଗି ରହିଛି, ଯାହା ବତାଲି କାମଟା ତ ତୁଇ କରିଛୁ ନା। ମୋର୍ ଲାଗି କେନ୍ତା? ତୁମର ବିଜନେସ୍ ଡାଉନ୍ ହେବାରଟା ତୋର କୁଢ଼ିଆପନ୍ ଆଏ। ତୁଇ ବିଜନେସ୍ ଉପରେ ଜମା ନଜର ନି ଦେଲୁ। ସେତେବେଲେ ସବୁ ନୌକର ଚାକରକେ ଚୁରାବାର ମୌକା ମିଳିଗଲା। ତୁଇ ଯେନ୍ତା ସବୁଦିନ ବୁଲି କାଜେ ଗଲୁ, ସେମାନେ ଆଉ ହେରାଫେରି କରି ମୌକା ନି ପାଇଲେ, ତତେ ଡରିଗଲେ। ବିଶୁ ସବୁ ଶୁଣଲା, ତାର କୁଢ଼ିଆପନକେ ପସ୍ତାଲା, ତାର୍ ପରେ ମନ ଦେଇକରି କାମ କରଲା।